ମୁଁ ପ୍ରେମର ବାପା। ପ୍ରେମର ଏକ୍ଜାମ୍ ଚାଲିଛି, ସେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ଦେଖିଆ ଆଜି ସେ ପଢ଼ୁଛି ନା କ'ଣ କରୁଛି। ସେ ତ ମୋବାଇଲରେ ବେଶୀ ଖେଳେ ନା, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଟିକେ ଖେଳିବା କମ୍ କରିଦିଏ। ଚାଲ ଦେଖିଆ, ସମସ୍ତେ ସରପ୍ରାଇଜ୍ ଦେଖିଆ ହେଲା। ଏବେ 8:30 ହେଲାଣି ରାତି। କ'ଣ କରୁଛୁ? हैं तुम वीडियो बनौछ କାଇଁ वीडियो बनौछ मोर ତୁ କ'ଣ କରୁଛୁ? पाठ पढ़छी काली मो एग्जाम अछि बोली କ'ଣ ଏକ୍ଜାମ୍ ଅଛି କାଲି? काली मो मैथ्स अछि एते नै लाणी मो वीडियो पके बानी मो एग्जाम चलछि बोली ହଉ ମୁଁ ତ କରିଦେଲି ନା, ଟିକେ ସରପ୍ରାଇଜ୍ କରିଦେଲି ଟିକେ। ହଉ ହଉ ପଢ଼େ ପଢ଼େ।